ବିଦ୍ୟୁତ ଶୁଳ୍କର ବୃଦ୍ଧି ନେଇ ପ୍ରତିବାଦରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ। ରାଜ୍ୟବାସୀ କରୋନା ପ୍ରଭାବରେ ଘୋର ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ବାରମ୍ବାର ବଢାଇ ଚାଲିଛନ୍ତି ବିଦ୍ୟୁତ ଶୁଳ୍କ, ଯାହାକୁ ବିରୋଧ କରି ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ସାଲେପୁର ପକ୍ଷରୁ ବିକ୍ଷୋଭ କରାଯାଇଛି। ସାଲେପୁର କନିଷ୍ଠ ଯନ୍ତ୍ରୀ ଟାଟା କମ୍ପାନୀ ଲିମିଟେଡ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ସଦସ୍ୟ ରାଜକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ସର୍ବଶ୍ରୀ ପୀତାମ୍ବର ଲେଙ୍କା, ଉଦୟ କେଶରୀ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ଅଘୋଷିତ ବିଦ୍ୟୁତ କାଟ ବନ୍ଦ, ଲୋ ଭୋଲ୍ଟେଜ୍ର ପ୍ରତିକାର ଆଦି ବିଭିନ୍ନ ଦାବିରେ ଏହି ବିକ୍ଷୋଭ କରାଯାଇଥିଲା। ମଞ୍ଚ ପକ୍ଷରୁ ଦାବିପତ୍ରକୁ ବିଭାଗୀୟ ଯନ୍ତ୍ରୀ ଗ୍ରହଣ କରିବା ସହ ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।